ଆମେ ଆଜି ଆସିଛୁ ବଳରାମଗଡ଼ିର ଯେଉଁ ରାଧାକୃଷ୍ଣ ମନ୍ଦିର ଅଛି ସେଇଠିକି ଆଜି ଆସିଛୁ ଆମେ। ଆଉ ଆମେ ଆଜି ଦେଖିବୁ ଆପଣଙ୍କୁ ଏଠାକାର ମନ୍ଦିର, ଏଠାକାର ମାଛମାନଙ୍କୁ ଟିକେ ଦେଖିପାରୁଥିବେ ଆପଣମାନେ କେମିତି ରଙ୍ଗୀନ ବେରଙ୍ଗର ମାଛ ସବୁ। ଫାଟିଗଲା କେତେ ଟଙ୍କା ଲେଖା ଦାନ? 10 ଟଙ୍କା। ଆଉ କେତେ ଟଙ୍କା କହିଲ? 90 ଟଙ୍କା ଲେଖା ଗୋଟେ ବୋଟ। ଆଚ୍ଛା ଆଚ୍ଛା, କେତେ ଟାଇମ୍ ଆମେ ଯାଇପାରିବ? ଏବେ ତ କେହି ନାହାନ୍ତି। ହଁ, ପେଡେଲ ମାରି ମାରି ଥକି ଯିବା। ଦାନା କୋଉଠି ଆଣିବାକୁ ଯାଉଛନ୍ତି ନା ଦାନା? ଆଚ୍ଛା ଆଚ୍ଛା, ଏଇଟା ଟିକେଟ୍ କାଉଣ୍ଟର ନା? ଟିକେଟ୍ କାଉଣ୍ଟର, ଏଇ ଦାନା ବି ଅଛି ଏଇଠି। ଏଇଟା ପାଣି କଢା ହେଇଛି ନା କଣ? କିନ୍ତୁ ମାଛ ଧରା ହଉନି, ମାଛ ହେଇଯିବ ମାଛ। ରୋହି ଭାକୁଡ଼ ଧରାଯାଏ, ଏଇ ଯୋଉ କଲର ମାଛ ଧରାଯାଏନି। ଇଏ ଆରମ୍ଭରୁ ସେମିତି ଅଛନ୍ତି। ହଁ ନା, ପେଡେଲ ମାନେ ତ ଫ୍ୟାନ୍ ଅଛି, କଟିଯିବ ମାଛ ନା କଣ? ଆଚ୍ଛା ଆଚ୍ଛା, ସେ କହୁଛୁ ପେଡେଲ ମାରିବନି ସାର୍? ଇଏ କରିବ ହଁ, 3 ଜଣ ଦାନା ନେଇକି ଚାଲ ଦନ୍ତା ହାତୀ। ଚାଲ ଆମେ ଏବେ ବୋଟିଂ କରିଦେ ଚାଲିଲୁ। ଧାନ ଆମେ କେଉଁଠି ପକେଇବା? ଦୂରକୁ ଯାଇ ଭିତରେ ଫ୍ୟାନ୍ ବନ୍ଦ କରି ପକେଇ। ହଁ, ମଜା ଲାଗୁଛି ସେ କହୁଛୁ ରୋହି ଭାକୁଡ଼ ଯେ ଅଛନ୍ତି ସେଗୁଡା ଧରା ହିଁ ବିକ୍ରି ହଉଛି, ଏଗୁଡା ଆରମ୍ଭରୁ ବିକ୍ରି ହଉନି ନାଲିଆ ମାଛ। ସେ କହୁଛି ନାଲିଆ ମାଛ ବିକ୍ରି ହଉନି। କିଣିକି ଆଣିଲ ଛାଇକି ଚାଲ ଟିକେ କୁଟିଯିବ ବେଟା। ଦାନା ଗୋଟେ କାନା କାନା କାଢିକି ପକା ନା ଦିଏ ଗୋଟେ ଏଇଟା ନା ଟିକେ ଏକାଥର ମୋବାଇଲଟା ପାଣିଲେ ପଡ଼ିଯିବ।
ଖାଇଛ ନର୍ମାଲ ଖାଲି ଚାଇନା କରାଣ୍ଡି ହଉଛନ୍ତି ଖାଲି ଚାଇନା କରାଣ୍ଡି ସେ ବଡ଼ ମାଛ ଖାଆନ୍ତି ଚାଇନା କରାଣ୍ଡି ଟିକେ ଖୁଇଛନ୍ତି ଦାନା ପଳିବୁଛି ଦାନା ରହିବାନି ରୁମ୍ ବୁମ୍ ଆଜ୍ଞା ଝାଳ ବାହାରି ପଡ଼ିଲା ମାଟି ଗାଈ ବୁଲେଇ ପାରିବ ନା ବୁଲିବ କେ ଏପଟେ ବୁଲ ଅନେଇକି ଦେଖିବ ସେ ଗାଳି ଖାନି ତମେ ପଳିଆସ ତିନି ଜଣ 90 ଟଙ୍କା ମୁଁ ଫେରେଇ ଦଉଛି ପଳିଆସ ତମେ କହିବ ତମ ଟିକେଟ ଫେରେଇ ଦିଅ 90 ଟଙ୍କା ଫେରେଇ ଦଉଛେ ଟିକେଟ ପଇସା ସେଇଟା ତୁ କରିନୁ ସେଇଟା କାଢୁ ସେଇଟା ସେଇଟା ପରା ସେଇଟା ବୁଲିବ ଉଲଟା ସେ ସାଇଡ କରୁଛି ମୁଁ ମଜିକି ଯାଇଛି ମନ୍ଦିରଟା ଠିକ ହେଇଛ ଭଲ ପ୍ଲାନ କରୁଛି ଲୋକ ଆସିଲେଣି ବୁଲି ତ ଆସିଲେଣି ଲୋକ ଆଗୁଆ ଆସି ଆମେ ପହଞ୍ଚି ଯାଇଛୁ ଦାନା ପକେଇବା ସେଇଠି ପକେଇବା ସେଇଠି ପକେଇବା ସେଇଠି ସେଇଠି ପାଖକୁ ନିଅ ସେଇଠି ଦାନା ପକେଇବା ବଳରାମଗୁଡ଼ି ରାଧାକୃଷ୍ଣ ମନ୍ଦିର ବୋଟ ଗୋଟେ ଥିଲା ଏବେ ବୋଟ ଅଧିକା ହେଇଗଲାଣି କେଇଟି ନେଇଗଲ ଫେର ନେଇଗଲ ସେଇଠିକି ଧୋକା ଖାଇବ ତମେ ଏଇଠି ଏଇଠି ନିଅ ହାଲକା ନିଅ ହାଲକା ନିଅ ମାଛ ଖାଇବ ଏଇଠି ଦାନା ଏଇ ଦାନା ଖାଇକି ହେଉଛି ମଜା ଆସିବ ଏଇ କୋଡ଼ୁ ପକା ଏଇ କୋଡ଼ୁ ପକା ଏଇ ପଛେଇ ଟିକେ ମାଣ୍ଡିକି ରଖ ପଛେଇ ଟିକେ ମାଣ୍ଡିକି ରଖ ଏଇଠି ଦାନା ପକା ଏଇଠି ଦାନା ପକା ଏଇଠି ଦାନା ପକା ଦାନା ପକା ତ ଭାସିଉଛୁ ଏଇଟା ଯିବନି ଛାଡ଼ୁ ଏଇ ଆସିଗଲେ ମଜା ଆସିଗଲା ଗୋଟେ ଜାଗାରେ ପକା
এইটি পকা তু চেক এইট সেইটি মজি পকন হলাউন যা হ্যাঁ ଯାହା ତ ବୁଝୁଛନ୍ତି ଘୋଳା ମାଛ ଟିକେ ଧରିଦେବି দানা পকি দানা পকি পকা দানা পকি না দানা পকি না ও মাই গড দানা পকি দানা পকি শেয়ার কনি ও বোর্ড পেল নি শের দানা দেই কি দানা দেই কি দানা দেই হাতর দানা দেই দানা দেই দানা দেই পানি পড়ছ ডোড়ে গেম সরি জানা